ଯୋଉ ମାନେ ପୋଷ୍ଟର ଫାଡିଛନ୍ତି ତା ପଛରେ କିଏ ଅଛି? ଆଉ ସେମାନେ ଯେତେବେଳେ କହୁଛନ୍ତି କୋଶଲ ସେନା ବୋଲି, ଆଉ ଯୋଉ କମେଣ୍ଟ ସବୁ ବି ଆସୁଛି, ମାନେ ମତେ ଲାଗୁଛି କି ଯୋଉମାନଙ୍କଠୁ ବି ଆସୁଛି ଜନତା ମାନଙ୍କଠୁ, ସେଇଟା ମୋ ପାଇଁ ଗୋଟେ ମେଣ୍ଟାଲ ହାରାସମେଣ୍ଟ ଭଳିଆ ଲାଗୁଛି ମତେ। ତ ସେଇଥିପାଇଁ ନା ନା, ଲାଇଫ ଥ୍ରେଟନିଂ ତ ଦେଉନାହାନ୍ତି, କିନ୍ତୁ ଯେହେତୁ ମୋର ଘର ଝାରସୁଗୁଡ଼ାରେ, ସେଠି ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ମାନେ କିଛିଟା ଇଏ ପହଞ୍ଚୁଛି କି ଆମେ ଆପଣଙ୍କୁ ଇଏ କରିବୁ ସେ କରିବୁ ବୋଲେ, ତ ସେଥିପାଇଁ ସେଇଟା ମୁଁ ଦେଖିବି, ମାନେ ମୁଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି, ଆଉ ଯାହା ବି ଦରକାର ହବ ସେଇ ଉପରେ ମୁଁ ଆକ୍ସନ୍ ନେବି। ମୋର ଯୋଉଟା ମାନେ ଇଚ୍ଛା ଅଛି ଆଗକୁ ଗୋଟେ ସୁନ୍ଦର ଅଲିଉଡ୍ ଇଣ୍ଡଷ୍ଟ୍ରିଟେ ତିଆରି ହଉ ବୋଲି, ଆଉ ଯୋଉମାନେ ବି ଚାହୁଁଛନ୍ତି କି ମାନେ ବାଇ ହାର୍ଟ ଯୋଉମାନେ ବି ଚାହୁଁଛନ୍ତି କି ହଁ ଅଲିଉଡ୍ ଇଣ୍ଡଷ୍ଟ୍ରି ସୁନ୍ଦର ଇଣ୍ଡଷ୍ଟ୍ରିଟେ ତିଆରି ହବା କଥା, ତାହେଲେ ମୁଁ ଏଠି କହିବି ମୋର ସବୁ ଯେତିକି ପ୍ରଡ୍ୟୁସର ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ତାଙ୍କର ନିଜର ଯାହା ବି ପ୍ରୋବ୍ଲେମ୍ ରହିଛି ସେଇଟା ଗୋଟେ ୱେବ୍ଡିସିକୁ ଲେଟର ଦିଅନ୍ତୁ, ଯାହା ବି ପ୍ରୋବ୍ଲେମ୍ ସେମାନଙ୍କର ରହିଛି, ଆଉ ୟାକୁ ନେଇକି ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ସାଙ୍ଗରେ ବି ତାଙ୍କ ପ୍ରୋବ୍ଲେମ୍ଟା ନେଇକି ଲେଟରରେ ଜଣାନ୍ତୁ, ତାଙ୍କ ସାଙ୍ଗରେ ବି ଦେଖା କରନ୍ତୁ। ଆଉ ମୁଁ 22 ତାରିଖରୁ ଆମର ଶୀତକାଳୀନ ଅଧିବେଶନ ଅଛି, କିନ୍ତୁ ମୁଁ 23 ତାରିଖରେ ମୁଁ ମୋର ଧାରଣା ଦେବା ପାଇଁ ଏଠି ବିଧାନସଭା ଆଗରେ ମୁଁ ଚାହୁଁଛି, ଯଦି ଏହାର କିଛି ଦିୱାଲି ପରେ କିଛି ସମସ୍ୟାର ସମାଧାନ ନ ବାହାର କରାଯାଏ, ଆଉ ସେଥିପାଇଁ ମୁଁ ଅନୁରୋଧ କରୁଛି ଯେତେ ଆର୍ଟିଷ୍ଟ ଆସୋସିଏସନ୍ ଆଣ୍ଡ ଟେକ୍ନିସିଆନ୍ ଆସୋସିଏସନ୍, ଡିରେକ୍ଟର ଆସୋସିଏସନ୍, ଆଉ ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଯେତେ ଯୋଉମାନେ ବି ଚାହୁଁଛନ୍ତି କି ସତରେ ଏଇଟା ଗୋଟେ ସମସ୍ୟା, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ସମସ୍ୟା ରହିଛି, ଗୋଟେ ଭଲ ପ୍ରଡ୍ୟୁସର ଆସୋସିଏସନ୍ ରହିବା ଦରକାର, ତାର କିଛି ଗାଇଡ୍ଲାଇନ୍ସ ରହିବା ଦରକାର, ଏହାର ଗୋଟେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ, ଗୋଟେ ସିଷ୍ଟମ ତିଆରି ହେବା ନିହାତି ଭାବରେ ଦରକାର। ଯୋଉମାନେ ମୋ ସାଙ୍ଗରେ ସହମତ ସେମାନଙ୍କୁ ମୋର ଅନୁରୋଧ କି ସେମାନେ 23 ତାରିଖ ଦିନ ମୋ ସାଙ୍ଗରେ ବିଧାନସଭା ଆଗରେ ଯୋଗଦାନ କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।